ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଆମେ ଦେଖିବା କ୍ୱେଶ୍ଚିନ୍। ଦେଖ, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଲେଖାଯାଇଛି, ତୁମେ ନୋଟ୍ କରିପାରିବ। ୟୁନିଟ୍ ଟେଷ୍ଟ ଦେଖିବା ପ୍ରଥମେ। ୟୁନିଟ୍ 1 ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। 1 ମାର୍କିଆ 5ଟି ପ୍ରଶ୍ନ ରହିଛି। ଠିକ୍ ଅଛି, ତାହେଲେ ଆମେ ଦେଖିବା। ଦେଖ, କ ରହିଛି, କେଉଁ ଦେଶ 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? କେଉଁ ଦେଶ ପିଲାମାନେ? ନା, ଯୁକ୍ତରାଷ୍ଟ୍ର ଆମେରିକା। ଠିକ୍ ଅଛି, ତୁମେ କେବଳ ଗୋଟିଏ ଶବ୍ଦରେ ଲେଖିପାରିବ, 1 ମାର୍କ ପାଇଯିବ, ନା ଯଦି ପୁରା ବାକ୍ୟରେ ମଧ୍ୟ ଲେଖିପାରିବ ଯେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା। ବୁଝିଲା? ଏଭଳି ବାକ୍ୟରେ ଲେଖିପାରିବ। ଖ ନମ୍ବର ରହିଛି, 1985 ମସିହାରେ କିଏ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ହୋଇଥିଲେ? କିଏ? ନା, ମିଖାଇଲ ଗୋର୍ବାଚେଭ, ମିଖାଇଲ ଗୋର୍ବାଚେଭ। ଗ ରହିଛି, କେଉଁ ମସିହାରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସମ୍ପାଦନ ହୋଇଥିଲା? କେଉଁ ମସିହାରେ? ନା, 1954 ମସିହାରେ, 1954 ମସିହାରେ। ଘ ରହିଛି, 1923 ମସିହାରେ କାହାର ନେତୃତ୍ୱରେ 15ଟି ରାଜ୍ୟର ସମାହାରରେ ସାମ୍ୟବାଦୀ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା? କାହାର ନେତୃତ୍ୱରେ? ନା, ଭ୍ଲାଦିମିର ଲେନିନ। ରାଇଟ୍, ଭ୍ଲାଦିମିର ଲେଖିପାରିବ ଏଠି, ମୁଁ ଲେଖିଦେଉଛି, ଦେଖ, ଭ୍ଲାଦିମିର ଲେନିନ। ଓକେ, ନେକ୍ସଟ ଆମେ ଯିବା। ଜାତୀୟତାବାଦର ସଂଜ୍ଞା ନିରୂପଣ ପୂର୍ବକ ଆଲଫ୍ରେଡ ଗ୍ରାଜିଆଙ୍କ ପ୍ରଦତ୍ତ ଇଂରାଜୀ ଉକ୍ତିର ଓଡ଼ିଆ ଭାଷାନ୍ତରଟି କ'ଣ? ଏଇଟା ତୁମେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି, ମୁଁ ଏଇଟା ବାହାର କରିନାହିଁ। ରାଇଟ୍, ତୁମ ବହିରେ ମଧ୍ୟ ମିଳିଯିବ। ତ ତୁମେ କମେଣ୍ଟ ବକ୍ସରେ ମୋତେ କହିବ ଆଉ ମୁଁ ମଧ୍ୟ ଯଦି ଉତ୍ତର ପାଇବି, ତାହେଲେ କମେଣ୍ଟ ବକ୍ସରେ କହିଦେବି। ଠିକ୍ ଅଛି, କମେଣ୍ଟ ବକ୍ସରେ ପିନ୍ ଥିବ, ତୁମେ ଦେଖିପାରିବ। ୟୁନିଟ୍ 2 ଦେଖିବା। 1 ନମ୍ବର ରହିଛି, ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଠିକ୍ ଅଛି, ଏଠି ମଧ୍ୟ ତୁମେ ଗୋଟିଏ ଶବ୍ଦରେ ଉତ୍ତର ଲେଖିପାରିବ, ନା ଯଦି ଗୋଟିଏ ବାକ୍ୟରେ ମଧ୍ୟ ଉତ୍ତର ଲେଖିଲେ 1 ମାର୍କ ପାଇପାରିବ। ଠିକ୍ ଅଛି, 1 ମାର୍କିଆ 5ଟି ରହିଛି। ତ ଦେଖ, କ ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଆନ୍ସର ହେଇଯିବ ଡବ୍ଲ୍ୟୁ ସି ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ। ରାଇଟ୍, ଲେଖିପାରିବ ଓଡ଼ିଆରେ କିମ୍ବା ଇଂଲିଶରେ ମଧ୍ୟ ଲେଖିପାରିବ। ଖ ରହିଛି, ବିଶିଷ୍ଟ ଐତିହାସିକ ଭିନସେଣ୍ଟ ସ୍ମିଥଙ୍କ ମତରେ ଭାରତ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ଲେଖିବ, କଳା, ସଂସ୍କୃତି ଏବଂ ଐତିହାସିକ ସ୍ମାରକୀ ପାଇଁ ଭାରତ ପ୍ରସିଦ୍ଧ। କଳା, ସଂସ୍କୃତି ଏବଂ ଐତିହାସିକ ସ୍ମାରକୀ ପାଇଁ ଭାରତ ପ୍ରସିଦ୍ଧ। ବୁଝିହେଲା? ନେକ୍ସଟ ଗ ରହିଛି, କେଉଁ ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା? କେଉଁ ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା? ନା, 1776। ଠିକ ଅଛି, ସତରଶହ, ମୁଁ ଲେଖିଦେଉଛି, ଦେଖ, 1776 ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ତାପରେ ଆମେ ଯିବା ଘ। ଦେଖ, କେଉଁ ମସିହାରେ ସୋଭିଏତ ସଂଘର ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରରେ ଦୁର୍ଘଟଣା ଘଟିଥିଲା? କେଉଁ ମସିହା? ନା, ଏଠି ଉତ୍ତର ଲେଖିବ 1986, 1986 ମସିହାରେ। ରାଇଟ୍, ନେକ୍ସଟ ମୁଁ ଦେଖ, ଗଣତନ୍ତ୍ର ସମ୍ପର୍କରେ ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଯଥାର୍ଥରେ ଯାହା କହିଥିଲେ, ତାର ଓଡ଼ିଆ ଭାଷାନ୍ତରଟି ଲେଖ। ରାଇଟ୍, ତ ଆବ୍ରାହମ ଲିଙ୍କନ ଯାହା କହିଥିଲେ ଗଣତନ୍ତ୍ରକୁ ନେଇ, ତାହା ଆମେ ଲେଖିବା। ତ ଦେଖ, ମୁଁ ଏଠି ଉତ୍ତର ଲେଖିକି ଆଣିଛି, ଆମେ ଦେଖିବା। ତ ଦେଖ ପିଲାମାନେ, ୟୁନିଟ୍ 2ର ମୋର ଉତ୍ତର ହେଇଯିବ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଠିକ ଅଛି, ଏହା କିଏ? ନା, ଆବ୍ରାହମ ଲିଙ୍କନ କହିଥିଲେ ଗଣତନ୍ତ୍ରକୁ ନେଇ। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଦେଖ, ରହିଛି ୟୁନିଟ୍ 3। 1 ନମ୍ବର ରହିଛି, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଠିକ ଅଛି, ଏଠି ମଧ୍ୟ 1 ମାର୍କିଆ 5ଟି ରହିଛି। ତ ପ୍ରଥମ ପ୍ରଶ୍ନ କ ରହିଛି, ଜଳବାୟୁ କାହାକୁ କୁହାଯାଏ? ରାଇଟ୍, ଜଳବାୟୁ କାହାକୁ କୁହାଯାଏ? ତ ଆମେ ଲେଖିବା ଆନ୍ସର। ତ ଦେଖ, କର ଉତ୍ତର ହେଇଯିବ, କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟ ଅତି କମରେ 35 ବର୍ଷ, ରାଇଟ୍, ବ୍ରାକେଟରେ ଲେଖିବ, ହାରାହାରି ପାଗକୁ ଜଳବାୟୁ କୁହାଯାଏ। ପୁଣି କହୁଛି, କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟ ଅତି କମରେ 35 ବର୍ଷ ହାରାହାରି ପାଗକୁ ଜଳବାୟୁ କୁହାଯାଏ। ଦେଖ, ନେକ୍ସଟ ରହିଛି ଖ ନମ୍ବର, ଜୀବାଳି କାହାକୁ କୁହାଯାଏ? ରାଇଟ୍, ଜୀବାଳି, ଜୀବାଳି କାହାକୁ କୁହାଯାଏ? ନା, ଦେଖ, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି, ଏହାକୁ ଜୀବାଳି କୁହାଯାଏ। ରାଇଟ୍, ଜୀବାଳି। ନେକ୍ସଟ ଆମେ ଦେଖିବା। ତ ଦେଖ, ନେକ୍ସଟ ଗ ନମ୍ବର ପ୍ରଶ୍ନ ରହିଛି, ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର କେଉଁ ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଥିଲେ। ତ କେଉଁ ମସିହା ନା ଏଠି ଉତ୍ତର ଉତ୍ତର ହେଇଯିବ 1972 ମସିହାରେ। ରାଇଟ୍, 1972 ମସିହାରେ। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ଘ ରହିଛି, ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କାହାକୁ କୁହାଯାଏ? ତ ଦେଖିବା ଆମେ ଉତ୍ତର। ଦେଖ, ଏହାର ଉତ୍ତର ହେଇଯିବ ଘର, ଉତ୍ତର ପୂର୍ବ ଆୟନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବ ମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହ ମିଳିତ ହୋଇ ସୃଷ୍ଟି କରିଥିବା କ୍ଷେତ୍ରକୁ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କୁହାଯାଏ। ରାଇଟ୍, ଦେଖ, ତୁମେ ଲେଖିବ। ପୁଣି ମୁଁ ଦେଖ, ମୁଁ ପଢ଼ୁଛି। ଉତ୍ତର ପୂର୍ବ ଆୟନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବ ମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହ ମିଳିତ ହୋଇ ସୃଷ୍ଟି କରିଥିବା କ୍ଷେତ୍ରକୁ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କୁହାଯାଏ। ତାପରେ ଆମେ ଯିବା। ନଅ ନମ୍ବର ହେଉଛି, ଭାରତରେ ଲୁ ବାୟୁ ପ୍ରବାହ କହିଲେ କ'ଣ ବୁଝ? ଠିକ ଅଛି, ଲୁ। ଦେଖିବା ଆମେ। ଉଆଁର ଉତ୍ତର ହେଇଯିବ, ଗ୍ରୀଷ୍ମ ଋତୁରେ ଦିନରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ ବଳଶାଳୀ ଉଷ୍ମ ବାୟୁକୁ ଲୁ କୁହାଯାଏ। ପୁଣି କହୁଛି ଦେଖ, ଗ୍ରୀଷ୍ମ ଋତୁରେ ଦିନରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ ବଳଶାଳୀ ଉଷ୍ମ ବାୟୁକୁ, ରାଇଟ୍, ଉଷ୍ମ ବାୟୁକୁ ଲୁ କୁହାଯାଏ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଆମେ ଦେଖିବା ୟୁନିଟ୍ 4 ରହିଛି, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। କ ରହିଛି, ସ୍ପେନୀୟ ଭାଷାରେ ଏଲିନୋ ଉଷ୍ଣ ସ୍ରୋତର ଅର୍ଥ କ'ଣ? ରାଇଟ୍, ଏଲିନୋ। ତ ଆମେ ଦେଖିବା ଉତ୍ତର। ଦେଖ, କର ଉତ୍ତର ହେଇଯିବ ଏଲିନୋ। ଏଲିନୋ ଏକ ସାମୟିକ ଉଷ୍ଣ ସ୍ରୋତ, ଯାହାକି ଅସ୍ଥାୟୀ ଭାବରେ ପେରୁ ଉପକୂଳରେ ପେରୁ ଶୀତଳ ସ୍ରୋତ ସ୍ଥାନରେ ପ୍ରବାହିତ ହୁଏ। ପୁଣି କହୁଛି, ଏଲିନୋ ଏକ ସାମୟିକ ଉଷ୍ଣ ସ୍ରୋତ, ଯାହାକି ଅସ୍ଥାୟୀ ଭାବରେ ପେରୁ ଉପକୂଳରେ ପେରୁ ଶୀତଳ ସ୍ରୋତ ସ୍ଥାନରେ ପ୍ରବାହିତ ହୁଏ। ତାପରେ ଆମେ ଯିବା। ଦେଖ, ଖ ରହିଛି, ଭାରତରେ ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହୋଇଥିବା ଅଞ୍ଚଳରେ କେଉଁ ପ୍ରକାରର ଅରଣ୍ୟ ସାଧାରଣତଃ ଦେଖାଯାଏ? କେଉଁ ପ୍ରକାର ନା ଆମେ ଦେଖିବା ଯଦି ଉତ୍ତର। ଉତ୍ତର ହେଇଯିବ ତୁମର କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଠିକ ଅଛି, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ତାପରେ ଆମେ ଦେଖିବା। ଦେଖ, ନେକ୍ସଟ ପ୍ରଶ୍ନ ରହିଛି ଗ, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜାତୀୟ ଉଦ୍ୟାନଟିର ନାମ କ'ଣ? ଉତ୍ତର ହେଇଯିବ ପିଲାମାନେ ଭିତରକନିକା, ଭିତର କନିକା। ନେକ୍ସଟ ଘ ଦେଖ, ଓଡ଼ିଶାରେ ବାର୍ଷିକ ହାରାହାରି କେତେ ମିଲିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ କୁହାଯାଏ? ଠିକ ଅଛି, ଅଞ୍ଚଳକୁ ଏଠି କେତେ ମିଲିମିଟରରୁ କମ୍ ନା 70 ସେମିରୁ 100 ସେମି। ରାଇଟ୍, 70 ସେମିରୁ 100 ସେମି। ମୋର ଅଛି, ଭାରତ ସରକାର ଜାତୀୟ ଅରଣ୍ୟ ନୀତି କେଉଁ ମାସରେ ପ୍ରଣୟନ କରିଛନ୍ତି? ରାଇଟ୍, ଜାତୀୟ ଅରଣ୍ୟ ନୀତି, ଏହାର ଉତ୍ତର ହେଇଯିବ, ଦେଖ, ଏହାର ଉତ୍ତର ହେଇଯିବ ପିଲାମାନେ ଉଆଁର, ଭାରତ ସରକାର 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି। ନେକ୍ସଟ ଆମେ ଯିବା।